ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ଆସିଲେ କେବଳ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରର ଲଲିପପ୍ ଧରେଇ ତାଙ୍କୁ ଗୋଟେ ମିଛ ଆଶା ଦେବାରେ ବିଶ୍ୱାସ କରେ। ଆପଣଙ୍କୁ ମୁଁ କେବଳ ପିଠା କାଳିଆ ବିଜୁ ଯୁବ ବାହିନୀ ଏଭଳି କିଛି ଯୋଜନା ମନେ ପକାଇ ଦେବାକୁ ଚାହେଁ। ତାଙ୍କର କୌଣସି ଆନ୍ତରିକତା ନାହିଁ। ପାଞ୍ଚ ବର୍ଷ ଲୋକ ଛଟପଟ ହୁଅନ୍ତି, ବିଭିନ୍ନ ପ୍ରକାରର ଆନ୍ଦୋଳନ କରନ୍ତି, ଆନ୍ଦୋଳନରେ କିଛି ଫଳ ମିଳେନି। ଇଲେକ୍ସନ୍ ଥିବ 15 ଦିନ ମାସେ ରାଜ୍ୟ ସରକାର ଗୋଟେ ଘୋଷଣା କରିଦେବେ। ଏଇଟା ନବୀନ ବାବୁଙ୍କର ଗୋଟେ ହେଇଗଲାଣି ତାଙ୍କର କାର୍ଯ୍ୟ ପଦ୍ଧତି। ଏଥିରେ କୌଣସି ଆନ୍ତରିକତା ନାହିଁ। ଓଡ଼ିଶାର ବିକାଶ ହଉ, ଓଡ଼ିଶା ଲୋକେ ପ୍ରକୃତରେ ଉପକୃତ ହୁଅନ୍ତୁ, ଏଭଳି ଚିନ୍ତାଧାରା ତାଙ୍କର ନାହିଁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁକି ସମର୍ପିତ, ପ୍ରତିଶ୍ରୁତିବଦ୍ଧ। ଯାହା ସାମାଜିକ ଭତ୍ତା ଲମ୍ବା ଡିମାଣ୍ଡ ତାଙ୍କର ରହିଆସିଛି ଯେ 500ରୁ 3000 ଟଙ୍କାକୁ ବୃଦ୍ଧି ହେଉ, ଏ କଥା କେବଳ ଭାରତୀୟ ଜନତା ପାର୍ଟି ହିଁ ପୂରଣ କରିବ, ଆମେ ପ୍ରତିଶ୍ରୁତି ଦେଇଛୁ। 23 ବର୍ଷର ବିଜୁ ଜନତା ଦଳର ଉପେକ୍ଷାକୁ ଆମେ ଦୂର କରିକିରି ଲୋକଙ୍କର ନ୍ୟାର୍ଯ୍ୟ ଅଧିକାର, ତାଙ୍କର ଦାବିକୁ ପୂରଣ କରିବୁ, ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବୁ, ଏବଂ ବିଭିନ୍ନ ପ୍ରକାରର ଯେଉଁ ବର୍ଗର ଲୋକଙ୍କୁ ଲମ୍ବା ସମୟ ଉପେକ୍ଷା କରାହେଇଛି ସେ ସବୁ ଦୂର କରିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛି। ଇଏ ହେଲା ମୋଦିଙ୍କ ଗ୍ୟାରେଣ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।